ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସେ ସନ୍ୟାସୀ ହିମାଳୟରେ ନେବନି, ସନ୍ୟାସୀ ଚାରିଦ୍ୱାର ଜେଲ୍ ଭିତରେ ନେବ, ଏଇଟା ନିଶ୍ଚିତ ରୂପରେ ହେବ। ଭାରତୀୟ ଜନତା ପାର୍ଟି ଆସିଲା ପରେ ନିଶ୍ଚିତ ରୂପରେ ଓଡ଼ିଆମାନଙ୍କୁ ଭାବି ନେଲେ ଯେ ଟେକେନ୍ ଫର୍ ଗ୍ରାଣ୍ଟେଡ୍, ମାନେ ଭାବିଲେ ଓଡ଼ିଆମାନଙ୍କର ସ୍ୱାଭିମାନ ନାହିଁ। ଆରେ ଆମ ସ୍ୱାଭିମାନ ପ୍ରତିଗତ ପ୍ରଭୁ ଜଗନ୍ନାଥ, ଆଜି ସେଇ ଜଗନ୍ନାଥ, ଏଇ ଜଗନ୍ନାଥ କାହାର ଗର୍ବ ଅହଙ୍କାର ରଖନ୍ତିନି। ରଥଯାତ୍ରାକୁ ବି ବନ୍ଦ କରିବାକୁ ବସିଥିଲା ପାଣ୍ଡିଆନ, କିନ୍ତୁ ସେ ଗର୍ବ ଅହଙ୍କାର ଭାଙ୍ଗିଥିଲା। ଆଜି ଯେଉଁ ରତ୍ନଭଣ୍ଡାର ଚାରିଦ୍ୱାର ଏଠୁ ଯେଉଁ ଲୁଟ୍ କରୁଥିଲା, ଓଡ଼ିଆଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଥିଲା, ତା ବିରୁଦ୍ଧର ଜବାବ ଆଜି ଓଡ଼ିଆ ଇଚ୍ଛାବାସୀ ଦେଇଛନ୍ତି। ଏବଂ ଏଇ ପାଣ୍ଡିଆନ କହିଥିଲା ମୁଁ ରାଜନୀତିରୁ ସନ୍ୟାସୀ ନେବି। ସନ୍ୟାସୀ କୁଆଡ଼େ ନେବୁ, ତୁ ଜେଲ୍ରେ ତୁ ସନ୍ୟାସୀ ନେବୁ, ନିଶ୍ଚିତ ରୂପରେ ଧରା ପଡ଼ିବ। ପାଣ୍ଡିଆନ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସେ ସନ୍ୟାସୀ ହିମାଳୟରେ ନେବନି, ସନ୍ୟାସୀ ଚାରିଦ୍ୱାର ଜେଲ୍ ଭିତରେ ନେବ, ଏଇଟା ନିଶ୍ଚିତ ରୂପରେ ହେବ। ଭାରତୀୟ ଜନତା ପାର୍ଟି ଆସିଲା ପରେ ନିଶ୍ଚିତ ରୂପରେ କହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।